ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିଲ, ଦେହୁରୀ ଗୋଟ୍ ଫାର୍ମ ଡିଜିଏଫ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ ଆଜି କେମିତି ଆମେ ଏ ଗଛ ଗୁଡ଼ା କଟା ହେଇଯିବା ପରେ ଯେଉଁଟାକି ଆମେ ୟୁରିଆ ଆଉ ଖତ ସାର ଦେବା ପାଇଁ କେମିତି ବ୍ୟବସ୍ଥା କରିଛୁ। ତା ପ୍ରଥମେ କୁଡ଼ା କୁସା କରି ତାକୁ ପଣି କରିଦିଆହେଉଛି ଗଛ ଚାରିପାଖ, ଯେଉଁଥିରେ ସାର ଏବଂ ଖତ ଦେଇକି ତାକୁ ଘୋଡ଼େଇ ଦିଆଯିବ। ତାପରେ ସେଥିରେ ପାଣି ମଡ଼ାଯିବ। ଦେଖନ୍ତୁ, ଏଇଟା ବର୍ତ୍ତମାନ ମୁଁ ୟୁରିଆ ସାର ଦେଉଥିଲି, ହାଲକା ହାଲକା ୟୁରିଆ ସାର ଦେଉଛି। ୟୁରିଆ ସାର ଗୋଟେ ପରସ୍ତ ଦେଇ ସାରିଲା ପରେ ସେଥିରେ ଆମେ କିଛିଟା ହାଲକା ଖତ ପକାଇବା, ଶୁଖିଲା ଖତ। ଏଇଟା ଦେଖନ୍ତୁ, ଯେଉଁଟାକି ମୁଁ ଶୁଖିଲା ଖତଟା କମ୍ପୋଷ୍ଟ କରି ରଖିଥିଲି 2-3 ମାସ ତଳେ। ତାକୁ ଗୋଟେ ଟାଙ୍କିରେ ଷ୍ଟୋର୍ କରି କମ୍ପୋଷ୍ଟ ବନେଇଥିଲି। ସେଇ କମ୍ପୋଷ୍ଟଟା ଆଜି ଆଣି ମୁଁ ଗଛ ଚାରିପାଖେ ଦେଉଛି। ସାର ସହିତ ଦେଲା ପରେ ତାକୁ ଆମେ ଘୋଡ଼େଇ ଦେଉଛେ, ଯେଉଁଟାକି ସାରଟା ନାହିଁ ତ ଭାସିଯିବ ଚାରିଆଡ଼େ, ଆଜେ ବାଜେ ଘାସ ବଢ଼ିଯିବ। କିନ୍ତୁ ଘାସ ବଢ଼ିବନି, ଆମର ଦରକାରୀ ଘାସଟା ସେଥିପାଇଁ। ଏଇଟା ଆମର କିର୍ଲୋସ୍କର ଲାଗିଛି, 1.5 HP pump, ବହୁତ ଜୋରରେ ପାଣି ଆସୁଛି। ଏଇ ପମ୍ପଟା କେବଳ ଚାଷ ପାଇଁ ହିଁ ଉପଯୁକ୍ତ। ପୁଣି ପାଣି ମାଡ଼ିଗଲା ପରେ ସାର ଭିଜିକି ଗଛ ପାଇଯିବ, ତେଣୁ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା V1 ତୁତି ଲାଗିଥିଲା ଯେଉଁଟା, ସିଏ ଗଛ ଗୁଡ଼ା ଟିକେ ଗ୍ରୋଥ୍ ସ୍ଲୋ ଥିଲା ପାଣି ଅଭାବରୁ। ପାଣି ମଡ଼ିବାକୁ ଟାଇମ୍ ହେଉନଥିବାରୁ ତାକୁ ବି ସେମିତି ସାର ଆଉ ଖତ ଦେଇକି ୟାର କିଛି ବ୍ୟବସ୍ଥା କରାହେଉଛି, ଗଛ ଜଲ୍ଦି ଗ୍ରୋଥ୍ ହେଲେ ଛେଳି ଖାଇବା ପାଇଁ। ଯେଉଁଟାକି V1 ତୁତି, ୟାକୁ ଡାଳ ଭାବରେ ଦିଆ